ସରି ପାଲ ତୋଳେ ଡକ୍ରିକୁଟ, ବିକାଶ ଏଠି ପାଲଟିଛି ପ୍ରହସନ। ଏକଥା ଆମେ କହୁନୁ, ଗାଁର ଏ ଦୃଶ୍ୟ ବଖାଣୁଛି ପୂର୍ବ ସରକାରଙ୍କ ବିକାଶ ଧୋକା। ଏଠି ବାଟ ଥାଇ ବି ବାଟବଣା ହୋଇଯାଇଛି ବିକାଶ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତର ଦୁର୍ଗମ ଗାଁ ଡକ୍ରିକୁଟ, ଝରିଗାଁ ସଦର ମହକୁମାରୁ ପାଖାପାଖି 30 କିଲୋମିଟର ଦୂର ଏକ ଉପାନ୍ତ ଇଲାକା। ଗାଁକୁ ଦେଖିଲେ ଲାଗେ ବିକାଶ ଯେମିତି ଏ ଗାଁର ବାଟ ଭୁଲି ଯାଇଛି। ପାହାଲ ମନ ଛାଇଲା ଘରେ କା ଅଛି, ଆର ଇନ୍ଦିରାବାସ ଘର ବି ମିଳୁଛି, ବାକି ଲୋକେ ଯେ ଅଧା ଅଧା ରହି ଗଲା। ସେ କେ ହେଲେ ଭଲ କରି ଇନ୍ଦିରାବାସ ଘର ଗୋଟେ ବି ଗାଁ ଭିତରେ ଭଲ ନାହିଁ। ଗାଁରେ ଟାୱାର ଦେବା କଥା, ଟାୱାର ବି ଅସୁବିଧା। ଏବେ ଡେଲିଭରି ମା ବୋନକୁ ଆମ୍ବୁଲାନ୍ସ ଫୋନ କରିବୁ ବୋଲେ ଆର ଟାୱାର ପାଉ ପାରୁ ନାହିଁ। ଲୋକେ ଗୋଟେ 4-5ଟା ଘରକେ ସବୁ ଝିଲି ପାଲ ବନକେ ଉଡ଼ାଇ ନି ଦେଲା ଆଜ୍ଞା। ତାକୁ ମନକୁ ଆହୁରି ବେଟି କରି ସାଙ୍ଗେ ସାଙ୍ଗେ ଆହୁରି ପଛେ ପାଣି ଛାଡ଼ିଲା ଉତାରେ, ଆହୁରି ମାଟି ମନେ ବି ଭାସ ଏସବୁ ଇଏ କରିଛେ। ଗାଁ କହିଲେ ଛାଟି ମାଟିର କଚା ଘର ମିଳେ, ଯେଉଁଠି ବର୍ଷା ଆସିଲେ ଜରିପାଲ ଖୋଜା ପଡ଼େ। ଯେଉଁଆଡ଼େ ଦୃଷ୍ଟି ବୁଲାଇବେ କେବଳ ଦେଖାଯାଏ ଜରିପାଲ ଘୋଡ଼େଇ ହୋଇ ରହିଥିବା ଭଙ୍ଗା ଦଧରା ଘର। ଆଜି ବି ଏହି ଜରିପାଲ ଘୋଡ଼େଇ ହୋଇ ଆବାସ ଅପେକ୍ଷାରେ ହିତାଧିକାରୀ। ଏଠି ଆବାସ ଯୋଜନାରେ ଘର ପାଇଥିବା ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ତଦ୍ରୁପ। ଘର ସିନା ହିତାଧିକାରୀଙ୍କୁ ମିଳିଲା, ହେଲେ କାର୍ଯ୍ୟାଦେଶ ଠିକାଦାର ହାତରେ। ଠିକାଦାର ଜରିଆରେ ନିର୍ମାଣାଧୀନ ଏହି ଆବାସ ଗୃହଗୁଡ଼ିକ କିଛି ଅଧା ଅଧୁରା ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି, ତ କିଛି ଘରର କାମ ଆରମ୍ଭ ହୋଇନି। ହେଲେ ଆମର ଘର କୁଡ଼ିଆ ସବୁ ଭାଙ୍ଗି ଗଲା କି ଦିଦି, ବର୍ଷା ମାସରେ ଆମେ ରୋପ କୁଡ଼ିଆ କାଇ କଲୁ, ଝିଲି ଡାଫି ଦେଲୁ, ଆରି ଅଛୁ, କେତେ ଅସୁବିଧାରେ ପଡ଼ି ଯାଇଛୁ। ଘର ମିଳିଛି ତୁମର ନାଁ ବୋଲୁଛି, ସେ ଘର କେମିତି ଯାଉଛି ଯେ ଆମେ ଜାଣିପାରୁନି। ଘର କୁଡ଼ିଆ ବର୍ଷା ମାସ ଓନ୍ଲି ଗଲା ତାକେ ଯେନ୍ତା ସେନ୍ତା କଲୁ, ଜରି ଆଣିଲୁ, ଡାବି ଦେଲୁ, ତଳେ ଡାବଲୁ ଜରି ଉପରେ ଡାବଲୁ ଜରି, ଆରେ ତିରେ ଆସୁ। ଏବେ ନାଇଁ କି ଆମର ଘର ମାନେ ଭାଙ୍ଗି ଗଲା, କେତେ ଭାଇର ଘର ଭାଙ୍ଗି ଯାଇଛି ଡକରିକୋଟରେ, କାହାର ଘର ସୁବିଧା ନାହିଁ ବୋଲେ 10ଟା ଭିତରେ ନାଇଁ କି 5ଟା ଘର ଭାଙ୍ଗି ଯାଇଛି। 5ଟା ଲୋକ ହରିଆଣରେ ଲୋକର ଆତ୍ରି ଚିତ୍ରି ଗଛ ଫଳ ମୂଳରେ ଜରି କଭର କରିକିନା ରହିଛନ୍ତି, ତାଙ୍କର ଭିତରେ ଝିଲି ଉପରେ ଝିଲି, ଦେଖ ସାମାନକୁ ବି ଝିଲି ଉଡ଼ାଇକିନା ରଖିଛନ୍ତି ଘର ଭିତରେ, କେବଳ ସାମାନଙ୍କ ଭିତରେ ବି ଖୋଲା ରଖିନି, ଝିଲି ପାଣି ତ ଫାଟି ଯିବ ନା, ସେଟା ପାଇଁ ଭିତରେ ବି କଭର କରିକିନା ରଖିଛନ୍ତି। ଗାଁରେ ଆଜକୁ 3-4 ବର୍ଷ ହେବ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯାଇଛି, ହେଲେ ତାହା ବି ଅଧା ଅଧୁରା ହୋଇ ପଡି ରହିଛି। ଫଳରେ ପିଲାଙ୍କ ପାଠପଢା ହେଉ କି ଟୀକାକରଣ ହେଲ୍ପରଙ୍କ ଘରେ କରାଯାଉଛି, ସେଭଳି ଗାଁରେ ଥିବା ବିଦ୍ୟାଳୟ କଥା ନ କହିବା ଭଲ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ସ୍କୁଲ ସୃଷ୍ଟି କରୁଛି ଭୂତ କୋଠିର ଭ୍ରମ ଏବଂ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଡକ୍ରିକୁଟର ଶିଶୁ। ସେ ପାଣି ଟାଙ୍କି ଦେଇଛି, ପାଣି ଟାଙ୍କି ଦେଲେ କିସ କରିବ ଦିଦି, ସେ କରେଣ୍ଟ ନାହିଁ, କରେଣ୍ଟ ଥିଲେ ତ ପାଣି ମିଳିବ, କରେଣ୍ଟ ନହେଲେ ତ ଅସୁବିଧାରେ କେଣ ପତର କୁଆ ପାଣି ଆଣିକରି ଖାଉଛୁ। ଆମର ପିଲା ଛୁଆକୁ ରୋଗ ଧରୁଛି, ବତା ହେଉଛି, ଝଡ଼ା ଧରୁଛି, ବେମାର ଧରୁଛି, ଖାସି କୋକଲି ସବୁ। ସେ ଅଙ୍ଗନବାଡ଼ିର କ୍ୱାର୍ଟର ତାନେ ବି କିଛି କରବାର ନାହିଁ, ଦେଖବାର ନାହିଁ, କିଛି ନାହିଁ। ଏ ସାଙ୍ଗେ 2-3 ବର୍ଷ ହେଲା ଗାଡ଼ିଲାଟା ଗାଡ଼ି ହେଇଛି, କୁ ଗର୍ଭବତୀ ମାକେ ନେବା ଲାଗି ଚାହୁଁଛୁ ବୋଲେ ଆମେ ଗଛ ଉପରେ ଛଡ଼ିକରି ପଣ କରୁଛୁ, ତାପରେ ଆମ୍ବୁଲାନ୍ସ ଗାଡ଼ିକେ ପଠାଉଛି, ଏଇ ଆମ୍ବୁଲାନ୍ସ ଗାଡ଼ି ଆସିକରି ନଉଛି। ଗାଁରେ ଟେଲିଫୋନ ଟାୱାର ଅଛି, ହେଲେ ନିର୍ମାଣ ପରଠାରୁ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ସେଭଳି ଜଳ ଯୋଗାଣ ପାଇଁ ପାଣି ଟାଙ୍କି ଅଛି, ହେଲେ ବିଦ୍ୟୁତ ସମସ୍ୟା ଯୋଗୁଁ ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ଏଭଳି ବର୍ଷ ବର୍ଷ ଧରି ସମସ୍ୟା ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ଡକ୍ରିକୁଟବାସୀ। ଆଶା ସରକାର ଗୁହାରି ଶୁଣିବେ, ଆଉ ଏ ଯୋଜନା ଖାଲି ଲୋକ ଦେଖାଣିଆ ହେବନି, ଲୋକେ ପାଇବେ ସମସ୍ତ ସୁବିଧା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।